ମୁଁ ଅବିନାଶ ପରିଡ଼ା, କସବଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଯୁବ ବିଜେଡ଼ି ସମ୍ପାଦକ ନିଆଳି ବ୍ଲକ। ଆଜି ସନ୍ତୋଷ କୁମାର ମାଝୀ, GSS ର ଚେୟାରମ୍ୟାନ, ମୋର ବଡ଼ ଭାଇ ସନ୍ତୋଷ ଭାଇ, ତାଙ୍କର ଶୁଭ ଜନ୍ମଦିନରେ ମୋତେ ଡାକିଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଏହି ଶୁଭ ଜନ୍ମଦିନ ଅବସରରେ ଲକ୍ଷ୍ମୀନାରାୟଣ ହାଇସ୍କୁଲ କସରଦାରେ ତାଙ୍କ GSS ର କର୍ମକର୍ତ୍ତାମାନଙ୍କ ସହିତ ବୃକ୍ଷରୋପଣ କରିଥିଲୁ ଏବଂ ଉତ୍ତରୀୟ ପ୍ରଦାନ କରିଥିଲି ମୋର ବଡ଼ ଭାଇ ସନ୍ତୋଷ ଭାଇଙ୍କୁ। ମୁଁ ଆଶା କରୁଛି ସମସ୍ତେ ଏହି ଜନ୍ମଦିନରେ, ନିଜ ନିଜ ଜନ୍ମଦିନରେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶକୁ ସୁରକ୍ଷା ଦିଅନ୍ତୁ, ସ୍ୱଚ୍ଛ ଓ ନିର୍ମଳ ରଖନ୍ତୁ। ଧନ୍ୟବାଦ। ନମସ୍କାର, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝି, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ। ଆଜି ମୋ ଜନ୍ମଦିବସ ଅବସରରେ ମୋ ସଂଗଠନ ତରଫରୁ ଆମର ସଭାପତି ପ୍ରସନ୍ନ ପାତ୍ର, ଉପସଭାପତି ବିଜୟବର ମହାପାତ୍ର, କବି ପ୍ରସାଦ ମହାନ୍ତି ଏବଂ ଅତିଥି ରୂପେ ଆମେ ଡାକିଥିଲୁ ଏହି କସଦା ଗ୍ରାମ ପଞ୍ଚାୟତର ନୋମିନୀଙ୍କ ପ୍ରତିନିଧି ଯାଦବ ଅବିନାଶ ପରିଡ଼ା ମହୋଦୟଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କାର୍ଯ୍ୟକାରୀ ସଭାପତି ବିଶ୍ୱମୋହ ସେନାପତି, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ ଏବଂ ସାଧାରଣ ସମ୍ପାଦକ ନୂତନ ଭାବେ ନିର୍ବାଚିତ ହୋଇଥିବା ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମଲ୍ଲିକ। ସମସ୍ତେ ଆସିକି ଆମ GSS ର ଗୋଟେ ପରମ୍ପରା ଅଛି, ଆମ ସଂଗଠନ ଯାହାର ବି ଜନ୍ମଦିନ ପଡ଼ିବ ଆମେ ଗୋଟିଏ ଗଛ ଲଗାଇବା। ଗଛ ଏଇଥିପାଇଁ ଲଗାଇବା, ପରିବେଶ ଆଜି ପ୍ରଦୂଷିତ ହୋଇଯାଇଛି, ଗଛ ଲଗା ହେଉନି, କଟା ହେଉଛି, ତେଣୁ ଆମ ସଂଗଠନ 18 ବର୍ଷ ଅଦ୍ୟାବଧି ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମ କରିଆସିଛି। ତେଣୁ ଆଜି ମୋ ଜନ୍ମଦିନରେ ଆମେ ଯେଉଁ ଆମ କମ୍ପ୍ୟୁଟର ସେଣ୍ଟର ଅଛି କସଦା ହାଇସ୍କୁଲ ପରିସରରେ, କସଦା ପଞ୍ଚାୟତ ତରଫରୁ ଆମକୁ ସହଯୋଗ ମିଳିଛି, ସେଇଠି ଆମେ ଗଛ ଲଗାଇଲୁ ଏବଂ ପୂର୍ଣ୍ଣ ସହଯୋଗରେ ଗଛ ଲଗାଇଛୁ। ଆମେ ଯେଉଁଠି ଗଛ ଲଗାଉଛୁ ଗଛ ବଞ୍ଚିଛି ଏବଂ ଗଛ ଲଗାଇବାର ଅଭିପ୍ରାୟ ହେଉଛି ପରିବେଶ ସୁରକ୍ଷିତ ରହୁ, ପରିବେଶ ସନ୍ତୁଳିତ ରହୁ, ଯେପରି ଦିଲ୍ଲୀ ଯେପରି ଅମ୍ଳଜାନ ଅଭାବ ରହୁଛି ସେପରି ସାରା ଓଡ଼ିଶା, ସାରା ଭାରତ ନ ରହୁ। ସମସ୍ତଙ୍କୁ ମୋର ଅନୁରୋଧ, ବ୍ୟକ୍ତିଗତ ଅନୁରୋଧ, ଜନ୍ମଦିନ ହେଉ ବା ଶ୍ରାଦ୍ଧବାର୍ଷିକ ହେଉ, ଯେଉଁଦିନ ଯାହାର ପଡ଼ୁଛି, ପିତାମାତାଙ୍କର ହେଉ ବା ଭାଇର ହେଉ ଜନ୍ମଦିନ, ଗୋଟେ ଗଛ ଲଗାନ୍ତୁ, ତାକୁ ଯତ୍ନ ନିଅନ୍ତୁ, ବର୍ଷେ ତାକୁ ନିଜର ପୁଅ ଭଳି, ନିଜର ଭାଇ ଭଳି, ନିଜର ମା' ଭଳି, ନିଜର ବାପା ଭଳି ପାଳନ କରନ୍ତୁ ଏବଂ ତାକୁ ବଞ୍ଚାନ୍ତୁ ଏବଂ ବର୍ଷେ ତା ଯତ୍ନ ନେଇଗଲା ବାଦ ଆଉ ବର୍ଷକ ବାଦ ତାକୁ ଆଉ ଗୋଟେ ଗଛ ଲଗାନ୍ତୁ ଠିକ୍ ଆର ବର୍ଷ ଜନ୍ମଦିନକୁ। ତେଣୁ ଗଛ ଲଗାଇବା ଆମର ହେଉଛି ମୁଖ୍ୟ କାମ ହେଉଛି ଗଛ ଲଗାନ୍ତୁ, ପରିବେଶ ରଖନ୍ତୁ, ଗଛ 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 ଆଉ ସବୁ ଗଛ। ଧନ୍ୟବାଦ।